ହାଏ ଦର୍ଶକ ବନ୍ଧୁ, ଆଜି ଦେଖନ୍ତୁ ଗଣେଶ ପୂଜାର ମହାଅଧ୍ୟାୟରେ ନତାଶାଙ୍କ ନୂଆ ଏକ ସର୍ତ୍ତର ମୋଡ଼ ରଖୁଛନ୍ତି ଯେ ଘର ଲୋକ ଏହାକୁ ଦେଖି ଆଶ୍ଚର୍ଯ୍ୟ ହେଉଛନ୍ତି। ଭିଡ଼ିଓଟି ଆଗକୁ ଦେଖିବାକୁ ହେଲେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଗୋଟେ ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଗୋଟେ ଲାଇକ୍ ବି କରନ୍ତୁ। ଆଜି ଆସନ୍ତୁ ଦେଖିବା କ'ଣ ହେଉଛି ଯେ ମୋ ସିନ୍ଦୁରର ଅଧିକାରରେ ନୂଆ ମୋଡ଼ ଗଣେଶ ପୂଜାର ମହା ଅଧ୍ୟାୟରେ। ଆଜି ଦେଖିବାକୁ ମିଳିବ ଯେ ମୁକ୍ତି କହୁଛନ୍ତି ଯେ ଆମେ ତୋତେ ମ୍ୟାରେଜ୍ ପାଇଁ ଫୋର୍ସ କରିବୁନୁ, ବିବେକର ପାଷ୍ଟକୁ ଭୁଲିକି ତାଙ୍କୁ ମ୍ୟାରେଜ୍ କରିବାକୁ ତୋତେ ହେବ। ଏହାପରେ ନତାଶା କହୁଛନ୍ତି ଯେ ମୋତେ ଜିଜୁଙ୍କ ଭଳି ଗୋଟେ ଲାଇଫ୍ ପାର୍ଟନର ଦରକାର। ଏହାକୁ ଦେଖି ଘର ଲୋକ ସମସ୍ତେ ଆଶ୍ଚର୍ଯ୍ୟ ହେଇ, ଯିଏ ମୋତେ ଭଲ ପାଉଥିବ, ଯାହାର ପାଷ୍ଟ ପ୍ରେଜେଣ୍ଟ ମୁଁ ହିଁ ଥିବି, ଖାଲି ମୁଁ ତାଙ୍କୁ ହିଁ ମ୍ୟାରେଜ୍ କରିବି ବୋଲି କହୁଛନ୍ତି ଯେ ନତାଶା। ଏହାକୁ ଦେଖି ଘରର ସମସ୍ତ ଲୋକ ଆଚମ୍ବିତ ହେଇଯାଉ। କ'ଣ ନତାଶାର ସର୍ତ୍ତ ଆଣିବ କାହାଣୀରେ ନୂଆ ମୋଡ଼? ଏହାକୁ ଦେଖି ତାପରେ ଜେଜେମା କହୁଛନ୍ତି ଯେ ଏ ଉପର ମୁହିଁ, ମୋ ସୁନ୍ଦରୀ ଆଉ ଆଦି ବାବା ଠାରୁ ତୋତେ ମୁଁ ଦୂରରେ ରଖିବି। ତୋର ଏ ପାଗଳାମି ସବୁଦିନ ପାଇଁ ରହିବନି। ତୋର ଏ ପାଗଳାମି ନୁହେଁ, ଏଟା ତୋର ଅସଲି ଚେହେରା ବୋଲି ମୁଁ ଜାଣିଥିଲି। ତାପରେ ନତାଶା କହୁଛନ୍ତି ଯେ ଏ ବାହାଘରରେ ମୁଁ ରାଜି। ବିବେକ ମୋ ଜିଜୁଙ୍କ ଭଳି ପୁରା ସମ୍ମାନ ସମାନ ଲୋକ ସେ। କ'ଣ ନତାଶାର ଏ ନୂଆ ସର୍ତ୍ତ ଆଣିବ ମୋଡ଼ କି କ'ଣ ନତାଶାର ଏଇଟା ଚାଲ? ଆଜି ଆସନ୍ତୁ ଦେଖିବା ଗଣେଶ ପୂଜାର ମହାଅଧ୍ୟାୟରେ ରାତି 8:30 ତରଙ୍ଗ ଟିଭିରେ ମୋ ସିନ୍ଦୁରର ଅଧିକାର, ଗଣେଶ ପୂଜାର ମହାଅଧ୍ୟାୟ। ଆଜି ଭୁଲିବେ ନାହିଁ।